ଆରମ୍ଭ ହୋଇଛି ଡିସେମ୍ବର ମାସ, ଆଉ ଡିସେମ୍ବର ଏକ ତାରିଖରୁ ଆରମ୍ଭ ହୋଇଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ କ୍ଷେତ୍ରରେ ହୋଇଛି ପରିବର୍ତ୍ତନ। UAN ଆଧାର ଲିଙ୍କ EPFO UN ଆଧାର ଲିଙ୍କରେ ସମୟ ସୀମାକୁ ବଢ଼ାଇ ନଭେମ୍ବର 30 ଯାଏ ଧାର୍ଯ୍ୟ କରିଥିଲା। ତେବେ ଏହି ସମୟ ସୀମାରେ ଆଉ କିଛି ବୃଦ୍ଧି କରାଯିବ ନାହିଁ ବୋଲି ଆଶା କରାଯାଉଛି। କମିପାରେ LPG ସିଲିଣ୍ଡର ଗ୍ୟାସ ଦର। ପ୍ରତି ମାସରେ ତେଲ କମ୍ପାନୀଗୁଡ଼ିକ LPG ଗ୍ୟାସର ସମୀକ୍ଷା କରିଥାନ୍ତି, ଏହାପରେ ଦର ବୃଦ୍ଧି ବା ହ୍ରାସକୁ ନେଇ ନିଷ୍ପତ୍ତି ନିଆଯାଇଥାଏ। କରୋନା ଭାଇରସର ନୂଆ ଭାରିଆଣ୍ଟ ସାମ୍ନାକୁ ଆସିବା ପରେ ଅଶୋଧିତ ତେଲ ଦରରେ ବଡ଼ ଧରଣର ହ୍ରାସ ଘଟିଛି। 2020 ଏପ୍ରିଲ ପରେ ଏହା ହେଉଛି ବଡ଼ ଧରଣର ହ୍ରାସ। ପେନ୍ସନଧାରୀଙ୍କ ପାଇଁ ବଦଳିବ ଏହି ନିୟମ। ସରକାରୀ ପେନ୍ସନଧାରୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ରହିଥିଲା। ତେବେ ବର୍ଷକ ପର୍ଯ୍ୟନ୍ତ ଏହି ଲାଇଫ୍ ସାର୍ଟିଫିକେଟ୍ ବୈଧ ରହିବ। ଘରେ ବସି ଅନଲାଇନ୍ରେ ଆପଣ ଏହି କାର୍ଯ୍ୟ କରିପାରିବେ। ଯଦି ଏହି ସମୟ ସୀମା ମଧ୍ୟରେ ଆପଣ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ନ କରନ୍ତି, ତେବେ ଆପଣଙ୍କୁ ମିଳୁଥିବା ପେନ୍ସନ୍ରେ ଅସୁବିଧା ସୃଷ୍ଟି ହୋଇପାରେ। ମହଙ୍ଗା ହେବ SBI କ୍ରେଡିଟ୍ କାର୍ଡ। SBI କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ପାଇଁ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏବେ SBI କ୍ରେଡିଟ୍ କାର୍ଡ ବ୍ୟବହାର କରି ଏହି ନିୟମରେ କିଣାକିଣି ମହଙ୍ଗା ହୋଇପାରେ। ବର୍ତ୍ତମାନ SBI କ୍ରେଡିଟ୍ କାର୍ଡ ବ୍ୟବହାର କରି EMIରେ କିଣାକିଣି କଲେ ଏଥିରେ କେବଳ ସୁଧ ଲାଗୁଛି, ଏଣିକି EMIରେ କିଣାକିଣି କଲେ ପ୍ରସେସିଂ ଫି ମଧ୍ୟ ଦେବାକୁ ପଡ଼ିବ, ଯାହାର ପ୍ରଭାବ SBI କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ଉପରେ ପଡ଼ିବ। ଶେଷ ହେବ ହୋମ୍ ଲୋନ୍ରେ ଥିବା ଅଫର୍। ଚଳିତ ଫେଷ୍ଟିଭ୍ ସିଜନ୍ରେ ଅନେକ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକ ହୋମ୍ ଲୋନ୍ ଉପରେ ଅଫର୍ ଦେଇଛନ୍ତି। ତେବେ ଅଧିକାଂଶ ବ୍ୟାଙ୍କର ଅଫର୍ଗୁଡ଼ିକ ଡିସେମ୍ବର 31 ଯାଏଁ ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ। 2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ। ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା ଭାରତ ଜାପାନ ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।